हेलो फ्रेंड्स, वेलकम टू ओडिशा स्टडी 24 यूट्यूब चैनल को। फ्रेंड्स, लैपटॉप प्रॉब्लम हो जाइतिवारो किछि दिन हम वीडियो अपलोड करया जाई पर नथिला, तबे चलंतु आपनकु रेगुलर क्लासेस काली सकाळ मिलि जिवो। जेमति हमरो स्किल टेस्ट पई क्लास चालू थिला, फंडामेंटल क्लास चालू थिला मिलि जिवो। ता सहित हमरो एमएस वर्ड क्लासेस सरी जाइछि, क्वेश्चन आंसर डिस्कशन चलिबो मधुर मधुर। ता सहित कलठू रेगुलर क्लासेस चलिबो। एबे आपन मन पई गोटे नुवा वीडियो जोडै कि आपन मने प्रचुर मात्रा रे रिक्वेस्ट करितले निज निज डिस्ट्रिक्ट पई। प्रथम रो अनुगुल डिस्ट्रिक्ट हि गोटे डिस्ट्रिक्ट देखैतली। एक्चुअली ए डिस्ट्रिक्ट वाइज डिपार्टमेंट वाइज वैकेंसी काढ़ला टाइम टेकिंग से टाइम टेकिंग सहित लैपटॉप प्रॉब्लम खराब हो जा रु तो से क्लास गुड़ा नहीं हेला नहीं से वीडियो बनई हेला ना। तो ये चलते मुझे गोटे डिस्ट्रिक्ट नहीं केतटा डिस्ट्रिक्ट नहीं हिसाब से आप देखते एटी अनुगुल मुझे देखे सारी एवं देखते कटक डिस्ट्रिक्ट एटा हूँ बर्तमान रही कटक डिस्ट्रिक्ट। नेक्स्ट आपण माना रटक पर जगत सिंहपुर डिस्ट्रिक्ट रहीपर आज यही दुईट डिस्ट्रिक्ट मुझे डिस्कस करुच्ची कहीं अलग डिस्ट्रिक्ट डाटा मुझे एंट्री करें अलग डिस्ट्रिक्ट कहले रहा खोर्धा डिस्ट्रिक्ट रहा सहित खोर्धा पर खोर्धा सहित आम पूरी डिस्ट्रिक्ट नवा पूरी डिस्ट्रिक्ट पर बालेश्वर बालेश्वर ता सहित केन्द्रापड़ा केन्द्रापड़ा पर आम रही रखीचु जाजपुर जाजपुर पर भी भद्रक अच्छी हाँ भद्रक रही। तो यही हिसाब से आम आपको गोटे वीडियो आम बनईद आपण मैंने देखिपर। तो से हिसाब से चलत देखा कटकर बहुत पिला फोन करुले तो ये फाइनाली कटकर वैकेंसी वीडियो आसीगला आपण मैंने देखते देखो कटक डिस्ट्रिक्ट डिपार्टमेंट वाइज कौन कौन वैकेंसी अच्छी। कटक टोटल वैकेंसी होगी 250 होगी नॉर्मल आउ 19 होगी स्पोर्ट्स मानने स्पेशल कैटेगरी अर्थात स्पोर्ट्स पर्सन फिजिकली हैंडिकैप्ड यही सब पाला 19टा पोस्ट अच्छे। जदि डिपार्टमेंटल वाइज आम डिस्कस करवा देखूँ यूआर पर एति अच्छी यूआर पर टोटल अच्छी 64 प्लस 33 ता भितर 33 होगी ओमेन ओमेन मानक रिजर्वेशन आउ बाकी रहा 64टा ए 64 भितर मेल एंड फीमेल समस्ते आसपर। सेमती एसटी कैटेगोरी एसटी कैटेगोरी के 61 आउ 27 अच्छी 27टा हूँ वुमेन मानक रिजर्वेशन 161 हूँ मेल एंड फीमेल बोथ आसपर। सेमती एससी कैटेगोरी हूँ 29 आउ 15 सेमती एससीबीसी 16 आउ 5 आउ ये 19 तो मुझे कहली स्पेशल कैटेगोरी ये ओवरऑली आमर कैटेगोरी वाइज डिस्ट्रीब्यूशन। ता सहित आम डिपार्टमेंट जब देखा कौ कौ डिपार्टमेंट कटक कौ डिपार्टमेंट के वैकेंसी अच्छी जब देखा आम प्रथम हूँ कौन अच्छी ना रजिस्टर कोऑपरेटिव सोसाइटी ताले तादर हूँ गोटे अच्छी जोटा कि यूआर बोथ अच्छे। सेमती डायरेक्टरेट ऑफ कोऑपरेटिव ऑडिट जदि अच्छी ऑडिट हूँ यूआर पर दुटे अच्छी टोटाल तादर रिजर्वेशन हूँ वुमेन गोटे। सेमती एसटी गोटे एससी वुमेन गोटे आउ स्पेशल कैटेगरी गोटे अच्छी। नेक्स्ट एक्साइज डिपार्टमेंट जब देखा ऑफिस ऑफ द एक्साइज कमिशनर तार हूँ गोटे पोस्ट अच्छी जोटा कि एससी। नेक्स्ट जब देखा फाइनेंस डिपार्टमेंट रो डायरेक्टर ट्रेजरी एंड इंस्पेक्शन जब देखा तादर अच्छी 4टा वुमेन मान रिजर्वेशन भी 4टा अच्छी एसटी कैटेगरी 3टा वुमेन मान गोटे एससी गोटे अच्छी मेल वुमेन मान ना एटी ता सहित 5टा अच्छी एससीबीसी 5टा अच्छी वुमेन मान गोटे रिजर्वेशन अच्छी ता सहित स्पेशल कैटेगरी रु गोटे अच्छी ये डायरेक्टर ट्रेजरी एंड इंस्पेक्शन। सेमती ऑडिट रे लोकल फंड ऑडिट रे कटक रे नाही टोटल लोकल फंड ऑडिट कटक रे पूरा नील। तो से तापर जब देखा आम हैंडिकैप्ड डायरेक्टर ऑफ टेक्सटाइल एंड हैंडलूम डिपार्टमेंट हैंडलूम डिपार्टमेंट रे सेमती दुटा अच्छी दुटा हूँ यूआर पर इयर पर टोटल 3टा ता भितर टोटल 3टा रु रिजर्वेशन हूँ वुमेन मान गोटे 2टा प्लस गोटे वुमेन मान रिजर्वेशन। सेमती देखा डायरेक्टर ऑफ हैंडिक्राफ्ट हैंडिक्राफ्ट हूँ गोटे यूआर गोटे अच्छी। नेक्स्ट देखा लेबर एंड ऑफिस ऑफ द लेबर कमिशनर सेमती यूआर पर 2टा आसो एसटी गोटे यहाँ हूँ एसटी कैटेगरी सेकेंड अच्छी एसटी गोटे अच्छे। तापर हूँ डायरेक्टर ऑफ फैक्ट्री एंड बॉयलर्स कटक ना पूरा नील आउ गोटे हूँ डायरेक्टर ऑफ कल्चर जोटा कि ओडिया लैंग्वेज लिटरेचर एंड कल्चर डिपार्टमेंट रु सहित ये अच्छी कतोटे गोटे वैकेंसी टोटल अच्छी।
ଯେଉଁଟାକି ୟୁଆର ଆଇଦର ମେଲ୍ ଯଦି ଆସିପାରିଲେ ଅଧିକ ମାର୍କ ରଖି ମେଲ୍ ନେଇପାରିବେ, କିମ୍ବା ଫିମେଲ୍ ଯଦି ଅଧିକ ମାର୍କ ରଖିଥିବେ ଫିମେଲ୍ ବି ନେଇପାରିବେ ଏ ପୋଷ୍ଟକୁ। ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି, ତା ସହିତ ସିଏ ଯେଉଁଠି ଆମେ ଭାବୁଛେ କି ମେଲ୍ ବାକି ଯେଉଁଗୁଡ଼ା ମେଲ୍ ନା ସେଇଟା ଅନ୍ରିଜର୍ଭ, ସେଠି କିଏ ବି ଆସିପାରିବେ, ମେଲ୍ ଆସିପାରେ କିମ୍ବା ଫିମେଲ୍ ବି ଆସିପାରେ, ଯିଏ ଅଧିକ ମାର୍କ ରଖିଥିବ ସେମାନେ ଆସିପାରିବେ। ସେମିତି ଡିରେକ୍ଟର ଅଫ୍ ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ପୁରା ନୀଲ ଅଛି। ଆଉ ଅଧିକ ବାହାରିଛି ଭ୍ୟାକେନ୍ସି ହେଉଛି ଅଫିସ୍ ଅଫ୍ ଦ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର, ଏଇଟା ହେଉଛି ୟୁଆର୍ର ମେଲ୍ ଆଉ ଫିମେଲ୍ ଯେଉଁଟା ଆମେ କହୁଛେ 40 ଆଉ 21। ସେମିତି ST 18-8, ସେମିତି ST 12-7, ସେମିତି SCBC ହେଉଛି 10 ଆଉ 4, ଯେଉଁଟାକି ସେକେଣ୍ଡ ଯେଉଁଟା ମୁଁ କହୁଛି ସେଇଟା ହେଉଛି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ, ଆଉ 9 ହେଉଛି ସ୍ପେଶିଆଲ କାଟେଗୋରି। ସେମିତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେମିତି ୟୁଆର୍ ହେଉଛି 10+4, ସେମିତି ST ହେଉଛି 37+18, ତାପରେ 14 ଆଉ 6 ହେଉଛି ଏସ୍ସି ପାଇଁ, ଆଉ SCBC ପାଇଁ କିଛି ନାହିଁ, 8 ହେଉଛି ସ୍ପେଶିଆଲ କାଟେଗୋରି। ସେମିତି ଲାଷ୍ଟ 10 ନମ୍ବରର ଡିପାର୍ଟମେଣ୍ଟ ଯଦି ଦେଖିବା ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ, ତାହେଲେ ଏଠି ହେଉଛି ଟୋଟାଲ ହେଉଛି ୟୁଆର୍ ମାନଙ୍କ ପାଇଁ 3, ତା ଭିତରୁ ରିଜର୍ଭେସନ୍ ହେଉଛି 1 ଓମେନ୍ ମାନଙ୍କ ପାଇଁ, ତାପରେ ହେଉଛି ତାପରେ ହେଉଛି ଏସ୍ସି ହେଉଛି 1 ଅଛି, SCBC ହେଉଛି 1 ଅଛି। ନେକ୍ସଟ ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ୟୁଆର୍ ଫିମେଲ୍ ପାଇଁ 1, ST ମେଲ୍ ପାଇଁ 1, SCBC ନାଇଁ SCBC ନୁହଁ, ଏଇଟା ହେଉଛି SC ଫିମେଲ୍ ପାଇଁ 1। ଇଏ ହେଉଛି ଓନ୍ଲି କଟକ ଡିଷ୍ଟ୍ରିକ୍ଟର ଭାକାନ୍ସି। ଆପଣ ଏଇଟା କ'ଣ ହେଲ୍ପ କରିବ ଆପଣମାନଙ୍କୁ, ଯେତେବେଳେ ଆପଣମାନେ କାଉନ୍ସିଲିଂରେ ବସିବେ କେଉଁ ଡିପାର୍ଟମେଣ୍ଟ ଅଛି କେଉଁ ଡିପାର୍ଟମେଣ୍ଟରେ ଚୁଜ୍ କରିବେ, ଏଠୁ ଆପଣମାନେ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ ଯେତେବେଳେ କାଉନ୍ସିଲିଂରେ ବସିବେ। ତ ସେଇ ହିସାବରେ ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟର, ଯଦି କଟକ ପିଲାମାନେ ଯିଏ ସବୁ କଟକ ଚୁଜ୍ କରିଛନ୍ତି ଡିଷ୍ଟ୍ରିକ୍ଟ ବା କଟକ ଡିଷ୍ଟ୍ରିକ୍ଟ ପିଲାମାନେ, ସେମାନେ ଏଇଟାକୁ ଦେଖିକିରି ନିଜ ନିଜର ଡିପାର୍ଟମେଣ୍ଟ ଆଗକୁ ଭାବିକିରି ରଖିଥିବେ। ତ ସେଇ ହିସାବରେ କାଉନ୍ସିଲିଂ ହେଲାବେଳେ କୌଣସି ହଡ଼ବଡ଼ ହେବାର ନାହିଁ, ଯେଉଁ ଡିପାର୍ଟମେଣ୍ଟ ନେବା କଥା ସେ ଡିପାର୍ଟମେଣ୍ଟ ନେଇଯିବେ। ଆଉ ଗୋଟେ କଥା, ଅପସନ୍ ABC ନିଜ ହାତରେ ରଖିଥିବେ, ଅର୍ଥାତ୍ ତମେ ଜାଣିନ ତମଠାରୁ କେତେ ଜଣ କେତେ ମାର୍କ ଅଧିକ ରଖିଛନ୍ତି, ତେଣୁ ତମେ ଭାବିଥିବ ଯେଉଁ ଡିପାର୍ଟମେଣ୍ଟ ଯିବ ସେ ଡିପାର୍ଟମେଣ୍ଟ ଯଦି ଗୋଟିଏ ପୋଷ୍ଟ ରହିଲା ଦେନ୍ ସେକେଣ୍ଡ ବି ଅପସନ୍ ବି ଥିବା ଦରକାର ତମ ପାଖରେ, କିମ୍ବା ଅପସନ୍ ସି ଥିବା ଦରକାର, ଏ ଡିପାର୍ଟମେଣ୍ଟ ନହେଲେ ଆଉ ଗୋଟେ ଡିପାର୍ଟମେଣ୍ଟ, ଆଉ ଗୋଟେ ଡିପାର୍ଟମେଣ୍ଟ ନହେଲେ ଆଉ କେଉଁ ଡିପାର୍ଟମେଣ୍ଟ ନେବ, 3-4 ଡିପାର୍ଟମେଣ୍ଟ ବାଛିକିରି ସିରିଏଲି ମନେ ରଖିଥିବା ଦରକାର। ସେମିତି ନେକ୍ସଟ ଆସିବ କେଉଁ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଟୋଟାଲ ହେଉଛି 92+4। ହଁ, ଏଇ ଯେଉଁ ଭ୍ୟାକେନ୍ସି ମୁଁ କହୁଛି 92+4, ଇଏ ହେଉଛି ପ୍ରଥମେ ଯେବେ ଆଡ଼ଭର୍ଟାଇଜ ବାହାରିଥିଲା, ତାପରେ କିଛି ଡିଷ୍ଟ୍ରିକ୍ଟରେ ବଢ଼ିଛି, କେଉଁଠି 2, କେଉଁଠି 3, କେଉଁଠି 4, ଟୋଟାଲ ଏହିପରି ଜୁନିୟର ଆସିଷ୍ଟାଣ୍ଟ ବଢ଼ିଛି। ତ ସେଇ ହିସାବରେ ଆପଣମାନେ ପୁରୁଣା ଯେଉଁ ଗୁଡ଼ା ଆମର ଆଡ଼ଭର୍ଟାଇଜ ପେପର ବାହାରିଥିଲା ସେଇ ପେପର ଅନୁଯାୟୀ ମୁଁ ଏଇଟାକୁ ଡାଟା ନେଇଛି, ତାପରେ ନୂଆ କେତେଟା ନିଶ୍ଚିନ୍ତ ବଢ଼ିଛି, ସବୁ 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 ଡିଷ୍ଟ୍ରିକ୍ଟରେ ସମାନ ନୁହେଁ, ଅଲଗା ଅଲଗା ନମ୍ବରର ପୋଷ୍ଟ ବଢ଼ିଛି। ସେହି ହିସାବରେ ପୁରୁଣା ଡାଟାକୁ ଆମେ ଯଦି ଅନୁଧ୍ୟାନ କରିବା ତାହେଲେ ଦେଖିପାରିବା ଜଗତସିଂହପୁରରେ 92+4 ଯେଉଁଟାକି ୟୁଆର୍ର, ୟୁଆର୍ ହେଉଛି 20+9 ହେଉଛି ଓମେନ୍ ମାନଙ୍କ ପାଇଁ, ST ହେଉଛି 24+4+ ଓମେନ୍ ମାନଙ୍କ ପାଇଁ 12, SC ହେଉଛି 13 ଓମେନ୍ ମାନଙ୍କ ପାଇଁ 7, SCBC ହେଉଛି 4 ଓମେନ୍ ମାନଙ୍କ ପାଇଁ 3, ତା ସହିତ ସ୍ପେଶିଆଲ କାଟେଗୋରି ହେଉଛି 4। ଦେଖନ୍ତୁ ଜଗତସିଂହପୁର ସବୁ ଡିଷ୍ଟ୍ରିକ୍ଟରେ ସବୁ ଡିପାର୍ଟମେଣ୍ଟରୁ ଭାକାନ୍ସି ଅଛି ବୋଲି କିଛି ମାନେ ନାହିଁ। ଦେଖନ୍ତୁ ଫାର୍ଷ୍ଟ କୋଅପରେଟିଭ ଡିପାର୍ଟମେଣ୍ଟ ଜଗତସିଂହପୁର ନାହିଁ ପୁରା ନୀଲ, ଏକ୍ସାଇଜ ଡିପାର୍ଟମେଣ୍ଟ ନାହିଁ ପୁରା ନୀଲ, ସେମିତି ଫାଇନାନ୍ସ ଡିପାର୍ଟମେଣ୍ଟଟା ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ କ'ଣ ଅଛି, 3 ହେଉଛି ୟୁଆର୍ ମାନଙ୍କ ପାଇଁ ଅଛି, ST ପାଇଁ 1, ଓମେନ୍ ST ଓମେନ୍ ପାଇଁ 1, SC ପାଇଁ 1, ସେମିତି SCBC ପାଇଁ 1, SCBC ଓମେନ୍ ପାଇଁ 1, ଏଇ ଡିପାର୍ଟମେଣ୍ଟ। ଆଉ ଗୋଟେ ରହିଲା ହ୍ୟାଣ୍ଡିକ୍ରାଫ୍ଟ, ଯଦି ଦେଖିବା ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ 1 ୟୁଆର୍ ପାଇଁ, ସେମିତି ଲେବର ଆଣ୍ଡ ଏମ୍ପ୍ଲଏଜ ଆଉ ଇନ୍ସୁରାନ୍ସ ଡିପାର୍ଟମେଣ୍ଟ ଏଠି ନାହିଁ, ତା ସହିତ ଓଡ଼ିଆ ଲାଙ୍ଗୁଏଜ ଆଉ କଲଚର ଡିପାର୍ଟମେଣ୍ଟରେ 1 ଅଛି। ଆଉ ଗୋଟେ ହେଉଛି ଡିରେକ୍ଟର ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସର 1 ହେଉଛି ଫିମେଲ୍ ପୋଷ୍ଟ, ୟୁଆର୍ ଫିମେଲ୍ ପୋଷ୍ଟ ପାଇଁ, ସେମିତି ଅଫିସ୍ ଅଫ୍ ଦ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏଇଟା ଟିକେ ଅଧିକ ଅଛି, 12 ୟୁଆର୍, 7 ଓମେନ୍ ST, 7 ଓମେନ୍ 3, SC 2, ଓମେନ୍ 1, SCBC 3, ଓମେନ୍ 2, ସ୍ପେଶିଆଲ କାଟେଗୋରି ହେଉଛି 2। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ୟୁଆର୍ ପାଇଁ ନାହିଁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ୟୁଆର୍ ପାଇଁ ନାହିଁ, କିମ୍ବା
ଏସିବିସି ପାଇଁ ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖଦ ଘଟଣା। ଯେଉଁ ପିଲାମାନେ ଚାହୁଁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଚୁଜ୍ କରିବା ପାଇଁ ଏ ଡିପାର୍ଟମେଣ୍ଟରେ ନାହିଁ, ତ ସେହି ହିସାବରେ କ'ଣ କରିବେ ନା ଏସ୍ଟି ହେଉଛି 15, ତାର ଓମେନ୍ ହେଉଛି 8, ଏସ୍ସି 10, ଓମେନ୍ ହେଉଛି 5, ସ୍ପେଶିଆଲ କାଟେଗୋରି ହେଉଛି 2। ତା ସହିତ ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ ଅଫ୍ ପର୍ସନ୍ସ ହେଉଛି ୟୁଆର୍ ହେଉଛି ଟୋଟାଲ 3, ତା ଦେହରୁ ଗୋଟେ ହେଉଛି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସେମିତି ଏସ୍ଟି ହେଉଛି ଗୋଟେ, ଆଉ ଗୋଟେ ହେଉଛି ଏସ୍ସି ହେଉଛି ଗୋଟେ। ଇଏ ହେଉଛି ସବୁ, ଏଠି ହେଉଛି ମେଲ୍ ମେଲ୍ ଏସ୍ଟି ମେଲ୍, ଏଠି ହେଉଛି ଏସ୍ସି ଫିମେଲ୍। ଇଏ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର। ତ ସେହି ହିସାବରେ ଆପଣମାନେ ଚାହିଁଲେ ଯଦି କିଏ ବି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି କମେଣ୍ଟ ମେସେଜ କରନ୍ତୁ, ନହେଲେ ଗ୍ରୁପରେ ଜଏନ୍ କରି ମେସେଜ କରନ୍ତୁ। ଆମେ ଗୋଟେ କଟ୍ ଅଫ୍ ନେଇପାରିବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ କଟ୍ ଅଫ୍ ଯିବ ପ୍ରେଡିକ୍ସନ କରିପାରିବା। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି ତାହେଲେ ନିଜ ନିଜ ମାର୍କକୁ ମୋତେ ଟେଲିଗ୍ରାମରେ ବି ମେସେଜ ଦେଇପାରିବେ। ସେହି ହିସାବରେ କେତେ ପିଲାଙ୍କୁ ଆମେ ଯଦି କଲେକ୍ସନ କରି ହାଏଷ୍ଟ ସ୍କୋର କରୁଥିବା ପିଲାଙ୍କୁ ଆମେ ଅନୁଧ୍ୟାନ କରିପାରିବା କଟ୍ ଅଫ୍ କ'ଣ ଯାଇପାରେ। ଓକେ, ଆଗକୁ ଦେଖିବା, ମୁଁ ଦେଖେଇଲି କେଉଁ କେଉଁ ଡିପାର୍ଟମେଣ୍ଟର ନେକ୍ସଟ ଆଣିବି, ସରି କେଉଁ କେଉଁ ଡିଷ୍ଟ୍ରିକ୍ଟର ନେକ୍ସଟ ଆଣିବି ଭିଡ଼ିଓ, କାହିଁକିନା ଏଇ ଡାଟା ଗୁଡ଼ାକୁ ଏଣ୍ଟ୍ରି କଲାବେଳକୁ ଖୋଜିକିରି ବହୁତ ଟାଇମ୍ ଟେକିଂ, ସେଥିପାଇଁ ଆଟ୍ ଏ ଟାଇମ୍ ସବୁ ଭିଡ଼ିଓ ସବୁ ଡିଷ୍ଟ୍ରିକ୍ଟକୁ ନେଇକି ଭିଡ଼ିଓ କରି ହେଉନି। ଛୋଟିଆ ଛୋଟିଆ ମୁଁ କେତେଟା ଆଜି 2 ନେଲି, ମେ ବି ଆଗକୁ 3-4 ଡିଷ୍ଟ୍ରିକ୍ଟ ନେଇକିରି ଆପଣ ଡିସ୍କସ୍ କରିଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯୋଡ଼ି ହିଁ ରୁହନ୍ତୁ ଏଇ ଚ୍ୟାନେଲ ସହିତ। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ମୋତେ ମେସେଜ୍ କରନ୍ତୁ। ଆଉ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ନେଇକିରି ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣ ନିଶ୍ଚିନ୍ତ କ୍ୱାଲିଫାଇ କରିବେ ଗୋଟେ କମ୍ପ୍ଲିଟ୍ ଗାଇଡ଼ାନ୍ସ ଭିତରେ ରହିକି ଭେରାଇଟି ଭେରାଇଟି ଅଫ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି। ଓକେ, ଥ୍ୟାଙ୍କ ୟୁ।